ଏଠି ମୋର ସବୁକିଛି ରେଡ଼ି ଅଛି। ତ ଏଠି ହଳଦୀ ପାଣି ସୂର୍ଯ୍ୟ ଠାକୁରଙ୍କୁ ଦେବା ପାଇଁ, ଆଉ ଏଠି ଦହି, ଆଉ ଏଠି ପିଲାଙ୍କ ପାଇଁ ଏଠି ଭୋଗ ବଢ଼ା ହେଇଛି ତାଙ୍କର ମାନେ ପସନ୍ଦର। ଏଠି ହେଲା ଲଡ଼ୁ, ରସଗୋଲା, ଗୋଲାପଜାମୁ, ଆଉ ଏଠି ଚଣା, ତାଙ୍କୁ ପାଟି ପିଟାଇବା ପାଇଁ ଚଣା ଭଳିଆ, ସେଥିପାଇଁ ମୁଁ ଏଇଠି ରଖିଥିଲି ମାନସିକ। ଆଉ ଏଠି ଫଳମୂଳ ଏଇଠି ରଖାହେଇଛି ପୂଜା ପାଇଁ, କଦଳୀ ଆଉ ଅରେଞ୍ଜ, ଆଉ ଏଇଠି ସୁଜି ହାଲୁଆ। ତ ଏଇଟା ମାନେ ପତିଦେବଙ୍କର, ତାଙ୍କ ଗୋଡ଼ରେ ମାନେ ଗଣ୍ଠି ପଡ଼ ମାନେ ଗେଟା ଭଳିଆ ରହୁଥିଲା, ତ ସେଥିପାଇଁ ସୁଜି ହାଲୁଆ। ଆଉ ଏଇଠି ସବୁକିଛି ଧୂପ ଦୀପ ବରକୋଳି ପତ୍ର ଦୂବ ସବୁକିଛି ଅଛି, ସଜାଡ଼ି ଦେଇଛି। ତ ଯାଉଛି ମୁଁ ଏବେ ପୂଜା କରିନେବି, ଏଠି ଚୁଡ଼ା ମଧ୍ୟ ମୋର ରେଡ଼ି ଅଛି, ଚାଲି। ଫ୍ରେଣ୍ଡସ୍ ନମସ୍କାର, ପବିତ୍ର ସାମ୍ବାଦ ଶ୍ରମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତ କେମିତି କ'ଣ ଆପଣଙ୍କ ସାଇଟ୍ରେ ସାମ୍ବାଦ ଶ୍ରମୀ ପୂଜା କରୁଛନ୍ତି, ଆଉ କ'ଣ କ'ଣ ଆପଣଙ୍କ ପିଲାମାନଙ୍କ ପାଇଁ ଭାଡ଼ୁଛନ୍ତି ମୋତେ କମେଣ୍ଟ କରିବେ। ତ ମୁଁ ଏଠି ଆସିଯାଇଛି ପୂଜା କରିବା ପାଇଁ, ଆଉ ଦୁଇ ଜଣ ନଟକଟ ମଧ୍ୟ ଉଠି ଯାଇଥିଲେ, ଆଉ ଝରକା ପଟେ ସବୁକିଛି ଦେଖୁଥିଲେ, ଆଉ ଝୋଟି ମଧ୍ୟ ଦେଖନ୍ତୁ ଏଇଠି ମୁଁ ପକେଇଛି, ଜମା ବି ଦେଖାଯାଉନି। ଆକ୍ଚୁଆଲି ବାହାରେ ବହୁତ କୋହଲା ପାଗ, ବର୍ଷା ମଧ୍ୟ ହେଉଥିଲା, ସେଥିପାଇଁ ଝୋଟି ବି ଶୁଖୁନି। ତ ଏଠି ମୁଁ ଝୋଟି ସବୁକିଛି ସିନ୍ଦୁର ଚନ୍ଦନ ଲଗେଇ ସାରିଲିଣି, ଆଉ ଏଠି ମଝିରେ ଯେଉଁଠି ମୁଁ ଫୁଲ ଆକାର ଡିଜାଇନ୍ କରିଛି ସେଠି ମୁଁ ବାଲିରେ ଗୋଟେ ବଲ୍ ଗୋଟେ ଏଠି ବନେଇବି, ବାଲିର ଗୋଟେ ବଲ୍। ଏଇଟା ହେଉଛି ସୂର୍ଯ୍ୟଦେବଙ୍କୁ ଏଠି ମୁଁ ସ୍ଥାପନା କଲି। ତ ସୂର୍ଯ୍ୟଦେବଙ୍କୁ ସ୍ଥାପନା କରିସାରିଲା ପରେ ସୂର୍ଯ୍ୟଦେବଙ୍କ ଉପରେ ଗୋଟେ ଗୁହା ବସେଇବି, ଗୁହାରେ ମଧ୍ୟ ସିନ୍ଦୁର ଚନ୍ଦନ ସବୁକିଛି ଲଗେଇ ନେବି। ଆଉ ଏଇଠି ମୁଁ କୁମ୍ଭ ମଧ୍ୟ ସାଇଡ଼୍ରେ ବସେଇ ସାରିଲିଣି, କୁମ୍ଭରେ ମଧ୍ୟ ଆମ୍ବ ଡାଳ, ବରକୋଳି ପତ୍ର, ଫୁଲ ସବୁକିଛି ଏଇଠି ଦେଇଦେବି। ଯେହେତୁ ସବୁ ପୂଜାରେ ମାନେ ଗଣେଶଙ୍କୁ ପୂଜା କରେ, ଯେହେତୁ ସେ ଅଗ୍ର ପୂଜା, ତ ସବୁକିଛି ଏଇଠି ମୁଁ ବସେଇ ନେବି। ଆଉ ତାଙ୍କୁ ମଧ୍ୟ ମାନେ ସୂର୍ଯ୍ୟଦେବଙ୍କୁ ମଧ୍ୟ ଫୁଲ ଦୀପ ଧୂପ ସବୁ ଚନ୍ଦନ ସବୁକିଛି ଲଗେଇ ନେବି। ତ ଏଠି ମୁଁ ଠାକୁରଙ୍କ ପାଖରେ ସବୁ ଧୂପ ଦୀପ ଚନ୍ଦନ ଆଉ ସବୁ ଧୂପ ଦୀପ ଚନ୍ଦନ ସବୁକିଛି ଲଗେଇ ସାରିଲା ପରେ, ଆଉ ଧୂପ ମଧ୍ୟ ଲଗେଇ ସାରିଲିଣି, ଦୀପ ଲଗେଇ ସାରିଲିଣି। ଏଠି ମୁଁ କଦଳୀ ପତ୍ର ବାଡ଼ି ନେଇଛି, ଆକ୍ଚୁଆଲି ସାମ୍ବଦଶମୀ ପୂଜାରେ ବାଇଗଣ ପତ୍ରରେ ପ୍ରସାଦ ପଡ଼ାଯାଏ, କିନ୍ତୁ ଏଠି ବାଇଗଣ ପତ୍ର ମିଳେନି, ତ ସେଥିପାଇଁ ମୁଁ ଯେବେ ବି ପୂଜା କରେ କଦଳୀ ପତ୍ର ଏମିତି ବାଡ଼ି ଦିଏ। ତ ଏଠି ମୁଁ ଯାହା ପିଲାଙ୍କ ପାଇଁ ମିଠା ମିଠା ବଗେରା ଯାହା କିଛି ମାନେ ଖୁସି ପାଇଁ ବାଢ଼ୁଛି ଏଠି ସବୁକିଛି ବାଢ଼ି ନେଲି, ଆଉ ପିଲାମାନଙ୍କ ପାଟି ପିଟିବ ବୋଲି, ଚଣା ବୋଲି ପାଟି ପିଟିବ ବୋଲି, ସେଇଟା ହିଁ ମୋ ମାନସିକ ଅଛି। ଏଇଟା ଖୁସିରେ ଯେଉଁଟା ମୁଁ ମିଠା ବାଢ଼ୁଛି ସେଇଟା ଖୁସିରେ ମୋ ପିଲାଙ୍କୁ ଏଇଟା ପସନ୍ଦ ବୋଲି ମୁଁ ବାଢ଼ୁଛି। ଏମିତି ନୁହେଁ ଯେ ମାନସିକ କଲେ ହିଁ ଖାଲି ପ୍ରଭୁଙ୍କୁ ପୂଜା କରାଯାଏ, ଏମିତି ମାନେ ମୋ ପ୍ରଭୁଙ୍କୁ ଏଇଟା ମାନେ ମୋ ପିଲାମାନଙ୍କୁ ଏଇଟା ପସନ୍ଦ ବୋଲି ଖୁସିରେ ମଧ୍ୟ ମାଆମାନେ ପିଲାମାନଙ୍କ ପାଇଁ ଏମିତି ପୂଜା ମଧ୍ୟ କରିଥାନ୍ତି। ଦେଖନ୍ତୁ ସବୁକିଛି ପସନ୍ଦ ମୁଁ ଏବେ ବାଢ଼ି ନେଉଛି, ତାପରେ ପୂଜା ମୁଁ ଆରମ୍ଭ କରିବି।
ଖାଇସାରି ମୁଁ ବାଢ଼ି ସାରିଲିଣି। ଆଉ ପ୍ରତିଦେବଙ୍କ ପାଇଁ ମଧ୍ୟ ସୁଜି ହାଲୁଆ ଆଉ ଦହି ମୁଣ୍ଡ, ତାଙ୍କର କାଶ ହେଉଥିଲା ଦହି ମୁଣ୍ଡ, ସେଇଠି ମୁଁ ରଖିଦେଇଛି ସବୁ ପ୍ରସାଦ ମୁଁ ବାଢ଼ି ସାରିଲିଣି। ଆଉ ଏବେ ଦୀପ ଆଉ ଧୂପ ପ୍ରଭୁଙ୍କୁ ଏବେ ମାନେ ବୁଲେଇ ନେଉଛି। ତ ବୁଲେଇ ସାରିଲା ପରେ ମୁଁ ଏବେ ସବୁ ପ୍ରସାଦ ମୁଁ ଅଲରେଡ଼ି ବାଢ଼ି ସାରିଛି, ତାକୁ ପାଣି ଛଡ଼େଇ ନେବି। ପାଣି ଛଡ଼େଇକି ଶେଷରେ ଆମେ ଝୁଣା ଆଉ ଆଳତୀ ଶେଷରେ କରିନେବା। ତ କରିସାରିଲା ପରେ ଆମର ପୂଜା ଶେଷରେ ସମ୍ପନ୍ନ ହେବ। ତ କେମିତି କ'ଣ ଆପଣ ସାଇଡ଼୍ରେ ଏମିତି କରନ୍ତି, ମୋ ସାଇଡ଼୍ ମମିଙ୍କୁ ଯାହା ଦେଖିଛି ଆଉ ଆମ ସାଇଡ଼୍ରେ ବରହମପୁର ସାଇଡ଼୍ରେ ଯେମିତି କରାଯାଏ, ମୁଁ ସେଇ ଅନୁସାରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ପୂଜା ବ୍ଲଗ୍ଟା ପସନ୍ଦ ଆସିବ। ତ କେମିତି ଲାଗୁଛି, ଯଦି ବି କୌଣସି ଭୁଲ ହୋଇଯାଇଥିବ ତାହେଲେ ମୋତେ କହିବେ, ମୁଁ ନେକ୍ସଟ ବ୍ଲଗ୍ରେ ସଜାଡ଼ିବାକୁ ଚେଷ୍ଟା କରିବି, ସୁଧାରିବାକୁ। ତ ଚାଲି ମୁଁ ଏବେ ସବୁକିଛି ପୂଜା କରିନେଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ପୂଜା କରିଛି ମୁଁ। ଧୂପ ଦୀପ ଝୁଣା ଆଳତୀ ପ୍ରସାଦ ସବୁକିଛି ଦେଇସାରିଲିଣି। ଏବେ ତାଙ୍କ ମାଥାରେ ହଳଦୀ ପାଣି ମୁଁ ସାତ ଥର ଢାଳିବି। ଆମ ସାଇଡ଼୍ରେ ଏମିତି ହଳଦୀ ପାଣି ପ୍ରଭୁଙ୍କର ମାଥାରେ ସାତ ଥର ଢଳାଯାଏ। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା କରାଯାଏ ମୋତେ କମେଣ୍ଟ କରିବେ। ଆଉ ଏଠି ସବୁକିଛି ମାନେ କରିସାରିଲା ପରେ ସାତ ଥର ପ୍ରଭୁଙ୍କୁ ହଳଦୀ ପାଣି ପକାଇସାରିଲା ପରେ ତାଙ୍କ ମାଥାରେ ଆଉ ସବୁ ପ୍ରସାଦରେ ଅଳ୍ପ ଅଳ୍ପ ଚଣ୍ଡ କାଢ଼ି ପ୍ରଭୁଙ୍କ ଗଣେଶଙ୍କ ପାଇଁ ଆଉ ସୂର୍ଯ୍ୟଦେବଙ୍କ ପାଇଁ ଏଠି ମୁଁ ରଖିନେବି। ତ ରଖିସାରିଲା ପରେ ଶେଷରେ ମୋର ପୂଜା ଶେଷରେ ସମ୍ପନ୍ନ ହେବ। ଆଉ ଆପଣଙ୍କ ମନ
ମନେଥିବ ଯଦି ସାମ୍ବନ୍ଧ ସ୍ୱାମୀ ପୂଜା ହୁଏ ଓଡ଼ିଶାରେ ହେଉ କିମ୍ବା ଯେଉଁଠି ମାଆ ମାନେ ପୂଜା କରିଥାନ୍ତି, ଏଇଠି ତ ଛୋଟ ପିଲା ନାହାନ୍ତି କି, ତ ଏଇ ଯେଉଁ ପ୍ରସାଦର ଗୋଟେ ଗୋଟେ ପତ୍ର ଯେଉଁ ପ୍ରସାଦ ବଢ଼ା ହେଇଥାଏ ପ୍ରାୟ ନେବା ପାଇଁ ପିଲାମାନେ ବହୁତ ପ୍ରାୟ ଗହଳି ହେଇଥାନ୍ତି, ତ ବହୁତ ମନେ ପଡ଼େ ଏଇଟା ଯେବେ ବି ମୁଁ ପୂଜା କରେ। ଆକ୍ଚୁଆଲି ଓଡ଼ିଶାରେ ମଧ୍ୟ ପ୍ରାୟ ଓଡ଼ିଶାରେ ପ୍ରାୟ ମାନେ ପିଲାମାନେ ଏମିତି ଠିଆ ହୁଅନ୍ତି ଗାଁ ଗହଳିରେ ପ୍ରାୟତଃ, ତ ଏଇଠି ସବୁ ପ୍ରସାଦ ମୁଁ ଏବେ ରଖି ନେଉଛି, ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ନେବି ଆଉ ଘରେ ମଧ୍ୟ ତଳ ଘରେ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ବାଣ୍ଟି ନେବି। ଆଶା କରୁଛି ମୋର ଏ ପୂଜାର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ନମକର ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଦେହ ଭଲ କର, ନମ ଠାକୁର, ମୁଣ୍ଡିଆ ମାର, ହଉ ଆସ ଆସ। ତେଲୁଗୁ ମାଇ ଚ୍ୟାନେଲ ବେସିଂ ଅଫ୍ ଗୁଡ଼ନେସ୍, କେମିତି କ'ଣ ଅଛନ୍ତି ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଫ୍ରେଣ୍ଡ ଶାମ୍ବ ଦଶମୀ, ଆପଣମାନଙ୍କୁ ଶାମ୍ବ ଦଶମୀ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଉ ଫାଇନାଲି ମୋର ପୂଜା ସବୁକିଛି ସରିଗଲା, ଶେଷରେ ବହୁତ ବଢ଼ିଆ ସେମାନେ ସମ୍ପନ୍ନ ହେଲା। ଆର ବର୍ଷ ପିଲାମାନେ ଉଠିନଥିଲେ, ଏ ବର୍ଷ ଉଠିଯାଇଥିଲେ ପୂଜା ନହେବା ଆଗରୁ ହିଁ, ଆଉ ତାଙ୍କୁ ଯେଉଁ ବୁଝିବାରୁ ମାନେ ସେମାନେ ବୁଝିଗଲେ। ଆଜି ମୁଁ ଡରି ଯାଇଥିଲି ଯେ ବାଗୁଣୀ ଛୋଟ ପୁଣି ସବୁ ପ୍ରସାଦ ବଢ଼ା ହେଇଥିବ, ହଇରାଣ କରିବେ, ହରକତ କରିବେ, ତ କିଛି ହରକତ କଲେଣି, ବୁଝିଗଲେ। ଝରକା ପଟେ ସବୁକିଛି ମାଆ ଦେଖୁଥିଲେ, ମାମା କେମିତି କ'ଣ ସବୁ ପୂଜା କରୁଛି, ଆଉ ମାମା ଅରେଞ୍ଜ ଦିଅ, ମାମା ମିଠା ଦିଅ, ଏମିତି ସବୁ କହୁଥିଲେ, ସେଥିପାଇଁ ଖୁସି ଲାଗିଲା। ଯାହା ହଉ, ତ ସବୁକିଛି ମୋର ପୂଜା ସରିଗଲାଣି। ତ ଆଜି ଫ୍ରେଣ୍ଡସ୍ ପାଗ ବହୁତ ଖରାପ କରିଛି ପୁରା, ଆର ବର୍ଷ ମୁଁ ଯେଉଁ କାଲି ମୁଁ ବ୍ଲଗ୍ରେ କହିଥିଲି ମେଘୁଆ କରିଥିଲା ଆଉ ସିଓର ଆଜି ବର୍ଷା ହେବ ବୋଲି କହୁଛି, କିନ୍ତୁ ସିଓର ଆଜି ମୁଁ ଯେତେବେଳେ ଯାଇଥିଲି ବରକୋଳି ପତ୍ର ଦୁବ ଆଣିବା ପାଇଁ, ସେତେବେଳେ ବହୁତ ଜୋରେ ବର୍ଷା ଝିପଝିପ୍ ହେଉଥିଲା, ଜୋର ହେଉନଥିଲା, ଝିପଝିପ୍ ହେଉଥିଲା, ତଥାପି ପୁରା ଆକାଶ ପୁରା କୋହଲା କରି ରଖିଛି, ମେଘ ପୁରା ରଖିଛି, ଘଡ଼ଘଡ଼ି ମଧ୍ୟ ମାରୁଥିଲା ମୁଁ ଯେତେବେଳେ ଯାଇଥିଲି। ଆର ବର୍ଷ ତ କୁହୁଡ଼ି ଟାଇପ୍ର କରିଥିଲା କିନ୍ତୁ ବର୍ଷା ହେଉନଥିଲା, ଏଥର ପୁରା ବର୍ଷା ପାଗ କରିବା ପୁରା କୁହଳିଆ ପାଗ କରିଥିଲା। ଏମିତି ପାଗରେ ତ ଅଭିଅସ୍ଲି ସମସ୍ତଙ୍କ ଦେହ ଖରାପ ହେବ, ଆପଣମାନେ କେୟାର୍ରେ ରହୁଥିବେ ଆଉ ପିଲାମାନଙ୍କୁ ମଧ୍ୟ ଦେହ ମାନେ ଏଇ ଟାଇମ୍ରେ ଅଧିକ ଦେହ ଖରାପ ହୁଏ, ତାଙ୍କୁ ପୁରା ଭଲସେ ପୁରା ସେଫ୍ରେ ରଖୁଥିବେ। ତ କେମିତି କ'ଣ ସବୁକିଛି ଆଜି ଶାମ୍ବ ଦଶମୀ ପୂଜା କରିଛନ୍ତି, ତ ମୋତେ କମେଣ୍ଟ କରିବେ, ମୋ ଶାମ୍ବ ଦଶମୀ ପୂଜା ସରିଗଲାଣି। ଆକ୍ଚୁଆଲି ମୋତେ ଜଣେ କମେଣ୍ଟ କରିଥିଲେ ଯେ ପୂଜା ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ, ହଁ ଏଇଟା ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ, ମାଆମାନେ ପିଲାମାନଙ୍କ ପାଇଁ କରିଥାନ୍ତି, ପିଲାମାନଙ୍କ ଦେହ କେମିତି ଭଲ ରହିବ ଆଉ ତାଙ୍କ ଆରୋଗ୍ୟ କାମନା କେମିତି ଆରୋଗ୍ୟ କାମନା କରିଥାନ୍ତି ମାଆମାନେ। ଆଉ ଏଇ ପୂଜା ଆଉ ଗୋଟେ କଥା ବି ପଚାରିଥିଲେ, କମେଣ୍ଟ କରିଥିଲେ ଏଇଟା ମାନସିକ କରି ପୂଜା କରାଯାଏ, ହଁ ଏଇଟା ମାନସିକ କରି ପୂଜା କରାଯାଏ, କେହି କେହି ଖୁସିରେ ମଧ୍ୟ ମୋ ପୁଅ ପାଇଁ ମୁଁ ଏଇଟା ବାଢ଼ିବି ଭଗବାନ ବୋଲି ଖୁସିରେ ମଧ୍ୟ କେହି କେହି ମଧ୍ୟ ପୂଜା କରିଥାନ୍ତି। ଏମିତି ଭାତୁଡ଼ି ହେଲେ ମାନେ ଆଉ ଦେହରେ ଯଦି କୌଣସି ଶରୀରରେ କୌଣସି ଜାଗାରେ ଯଦି ମାଂସ ଟାଇପ୍ ଟିକେ ସ୍ଲାଇଟ୍ ଯେଉଁ ବଢ଼ିଥାଏ ସେଇଟା ଭାତୁଡ଼ି ବୋଲି କୁହନ୍ତି, ତ ଏମିତି ହେଲେ ଭାତ ପୂଜା କରାଯାଏ। ଆଉ ଶ୍ୱାସ ଟାଇପ୍ର ରାତିରେ ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ କଲେ ଏମିତି ଘଡ଼ଘଡ଼ିଆ ତରକାରୀ ପୂଜା କରାଯାଏ, ଆଉ ଯେଉଁ ଇଏ ବୁଢ଼ା ଚକୁଳି ପୂଜା କରାଯାଏ, ଏମିତି କାଶ ହେଲେ ଦହି ପୂଜା କରନ୍ତି, ଆଉ ଏମିତି ବୋଉ ମାଆମାନେ ଯେଉଁଟା ମାଂସ ରଖନ୍ତି, ମା ସୂର୍ଯ୍ୟଦେବଙ୍କୁ ଦେହ ମୋ ପୁଅର ଭଲ କରିଦିଅ, ମୋ ପିଲାମାନଙ୍କ ଦେହ ଭଲ କରିଦିଅ, ଆଉ ମୁଁ ତୁମକୁ ଏଇଟା ଭୋଗ ଦେବି, ଏମିତି ହିଁ କରିକି ଲୋକମାନେ ଏମିତି ପ୍ରସାଦ ବଢ଼ାନ୍ତି। ମୁଁ ଯେମିତି ପିଲାମାନଙ୍କ ଚଣା ଭଳି ପାଟି ପିଟି ବୋଲି ଚଣା ମୁଁ ପୂଜା କଲି, ସେମିତି ଏଇଟା ମାନେ ଯେତେ ଦିନ ତୁମେ ପୂଜା କରିଦିଅ ସେତେଦିନ ପର୍ଯ୍ୟନ୍ତ, ଏମିତି ପିଲା ବଡ଼ ହେଲା ପର୍ଯ୍ୟନ୍ତ ପାଟି ଫିଟିଲା ପର୍ଯ୍ୟନ୍ତ ବି, ଯେହେତୁ ଆମେ ଠାକୁରଙ୍କୁ ଏଇଟା ମାନେ ମାନସିକ କରିଛି, ତ ପୁରା ଯେତେ ଦିନ ଆପଣମାନେ ଯେତେ ଦିନ କରୁଛନ୍ତି ସେତେ ଦିନ ପୂଜା କରିବେ। ତ ସରିଗଲା, ଆଉ ଆପଣ ଆଶା କରୁଛି ଆପଣମାନଙ୍କ ଯିଏ ପଚାରିଥିଲେ ତାଙ୍କ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ, ମୁଁ ତାଙ୍କୁ ଅଲରେଡ଼ି କମେଣ୍ଟରେ ମଧ୍ୟ ଜଣାଇ ଦେଇଥିଲି, ତ ମୁଁ ବ୍ଲଗ୍ରେ ମଧ୍ୟ ମୁଁ କହିଦେଲି। ତ ଚାଲି ଏ ଦୁଇ ଜଣଙ୍କ ସବୁକିଛି କାମ କରିବାକୁ, କ୍ଷୀର ଫିର ଦେବି, ବ୍ରସ୍ ବ୍ରସ୍ କରେଇବି, ଏଗାରଟା ହେଇଗଲାଣି, ମୋ ପୂଜା ଚକରେ ମାନେ ମୋର ଭୋକରେ ଅଛନ୍ତି, ଆଉ ମିଠା ବଗେରା କଦଳୀ ମଧ୍ୟ ଖାଇଛନ୍ତି, ତ ଚାଲି ଏ କୁଙ୍କୁ କୁଙ୍କୁ ହେଲାଣି। ତ ଏଇଠିରୁ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ଆଉ କେମିତି କ'ଣ ଆପଣମାନେ ଶାମ୍ବ ଦଶମୀ ପୂଜା କରୁଛନ୍ତି ମୋତେ କମେଣ୍ଟ କରିବେ। ତ ଏଇଠି ରହିଲି, ରହୁଛି, ବାଏ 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 ଫ୍ରେଣ୍ଡସ୍, ବାଏ ବାଏ କରିଦିଅ, ବାଏ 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 ଫ୍ରେଣ୍ଡସ୍, ବାଏ, ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ୍ ବ୍ଲଗ୍ରେ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗେ ମୋ ପୂଜା ବିଧି, ତାହେଲେ ଆପଣମାନେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର୍ କରିନେବେ, ଚ୍ୟାନେଲ୍ ଯଦି ନିଉ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ।